ନମସ୍କାର ବନ୍ଧୁଗଣ, ଏଇ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ବେଦାନ୍ତ ସାର ବିଷୟରେ ଆଲୋଚନା କରୁଥିଲା। ବେଦାନ୍ତ ସାର ବିଷୟର କ'ଣ ତାର ରହିଛି, ତାର ମଙ୍ଗଳାଚରଣରେ କ'ଣ ଅଛି, ତାର ପୃଷ୍ଠଭୂମି କ'ଣ ଥିଲା, ବେଦାନ୍ତ ଦର୍ଶନର ପୃଷ୍ଠଭୂମି କ'ଣ ଥିଲା। ତାପରେ ଯେଉଁ ଗଲା କ୍ଲାସ୍ରେ ଆମେ ୟାର ବେଦାନ୍ତ ଦର୍ଶନର ଅର୍ଥ କ'ଣ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଆସନ୍ତୁ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା, ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଆମେ କହିପାରିବା ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ବେଦାନ୍ତ ଦର୍ଶନର ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ ବର୍ତ୍ତମାନ କ'ଣ କରିବା, ଆଲୋଚନା କରିବା। ତାହା ହେଉଛି ଅନୁବନ୍ଧ ଚତୁଷ୍ଟୟ। ଅନୁବନ୍ଧ ଚତୁଷ୍ଟୟ। ତ ଅନୁବନ୍ଧ ଚତୁଷ୍ଟୟ ପ୍ରତ୍ୟେକ ଗ୍ରନ୍ଥରେ ଥାଏ। ଅନୁବନ୍ଧ ଚତୁଷ୍ଟୟ ଯଦି ନଥିବ ଗ୍ରନ୍ଥରେ, ତାହେଲେ ଆମେ ଗ୍ରନ୍ଥକୁ ଗ୍ରନ୍ଥ ରଚନା କରିବା ଉଦ୍ଦେଶ୍ୟହୀନ ହୋଇଯାଇଥାଏ। ଯଦି ଅନୁବନ୍ଧ ଚତୁଷ୍ଟୟ ଅନୁସାରେ ଏଇ ଚାରିଗୋଟି ଅନୁବନ୍ଧକୁ ଅନୁସରଣ କରିକି ଗ୍ରନ୍ଥର ରଚନା କରାଯାଇଥାଏ, ତାହେଲେ ଗ୍ରନ୍ଥଟି କ'ଣ ହେଇଥାଏ? ସମ୍ୟକ ରୂପରେ ଲିଖିତ ହେଇଥାଏ। ତାର ଉଦ୍ଦେଶ୍ୟକୁ ସମ୍ୟକ ରୂପରେ ଜନମାନସରେ, ଅର୍ଥାତ୍ ସୁଧୀଜନମାନଙ୍କର ଆଗରେ ପ୍ରକାଶ କରିପାରିଥାଏ। ତେଣୁକରି ଆସନ୍ତୁ ସେଇ ଅନୁବନ୍ଧ ଚତୁଷ୍ଟୟ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ସେ ଅନୁବନ୍ଧ ଚତୁଷ୍ଟୟ, କ'ଣ କ'ଣ ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ କ'ଣ? ଆମେ ମୁଖ୍ୟତଃ ଜାଣିଛୁ ଅନୁବନ୍ଧ ଚତୁଷ୍ଟୟର ଚାରିଗୋଟି ଅଛି। ଅନୁବନ୍ଧ ଚତୁଷ୍ଟୟ ମୁଖ୍ୟତଃ ଚାରିଟି। କ'ଣ କ'ଣ ସେଗୁଡ଼ାକ? ଅଧିକାରୀ ପ୍ରଥମେ, ତାପରେ ବିଷୟ, ତାପରେ ସମ୍ବନ୍ଧ, ତାପରେ ପ୍ରୟୋଜନ। ତେଣୁକରି ବେଦାନ୍ତ ସାରରେ ଆମର ଲେଖାଯାଇଛି, ସଦାନନ୍ଦ ଯଦି ଲେଖିଛନ୍ତି, ତତ୍ର ଅନୁବନ୍ଧୋ ନାମାଧିକାରୀ ବିଷୟ ସମ୍ବନ୍ଧ ପ୍ରୟୋଜନାନି। ତତ୍ର ଅନୁବନ୍ଧ ଇତି ନାମ, ଅନୁବନ୍ଧ ନାମ ଏକ ଅଧିକାରୀ, ଦୁଇ ବିଷୟ, ତିନିରେ ସମ୍ବନ୍ଧ ଆଉ ଚାରି ପ୍ରୟୋଜନ। ଅଧିକାରୀ ନାମ କ୍ୱାଲିଫିକେସନ୍, କିମ୍ କିମ୍ କ୍ୱାଲିଫିକେସନ୍ କ'ଣ ଦରକାର ହେବା କଥା, କିଭଳି ଜଣେ ଏଇ ଯେକୌଣସି ଗ୍ରନ୍ଥ ପଢ଼ୁଛି ସେଇ ଗ୍ରନ୍ଥର ଅଧିକାରୀ କିଭଳି ହେଇପାରିବ, ବା ବେଦାନ୍ତ ଦର୍ଶନର ଅଧିକାରୀ କିଏ ହେଇପାରିବ, ବେଦାନ୍ତ ଦର୍ଶନର ଯେଉଁ ତତ୍ତ୍ୱ ଅଛି ତାକୁ ଜାଣିବା ପାଇଁ କାହାର ଯୋଗ୍ୟତା ଦରକାର, କିଭଳି ଯୋଗ୍ୟତା ହେବା କଥା, ସେ ବିଷୟରେ ଅଛି। ଅଧିକାରୀ ବିଷୟରେ ଆମେ ପଢ଼ିବା। ତାପରେ ଆସୁଛି ବିଷୟ। ତ ବେଦାନ୍ତ ଦର୍ଶନରେ ବିଷୟବସ୍ତୁ କ'ଣ ଅଛି ବା ସବଜେକ୍ଟ ମ୍ୟାଟର କ'ଣ ଅଛି, ସବଜେକ୍ଟ ମ୍ୟାଟର କିଭଳିଆ, ସେଥିରେ କେଉଁ କେଉଁ ବିଷୟରେ ବର୍ଣ୍ଣନା ହେଇଛି, କେଉଁ କେଉଁ ତତ୍ତ୍ୱକୁ ସନ୍ନିବେଶ କରାଯାଇଛି, ଏ ବିଷୟରେ ଆମେ ନିଶ୍ଚିତ ଭାବେ ଜାଣିବା କଥା। ଆଉ ତୃତୀୟ କଥା ହେଲା ସମ୍ବନ୍ଧ। ଅର୍ଥାତ୍ ସମ୍ବନ୍ଧର ଅର୍ଥ ହେଉଛି କନେକ୍ସନ୍। ତ ଅଧିକାରୀ ଆଉ ଯେଉଁ ବିଷୟ ଅଛି ତା ମଧ୍ୟରେ କ'ଣ ସମ୍ବନ୍ଧ ରହିବା ଉଚିତ, ସେ ବିଷୟରେ ମଧ୍ୟ ଗ୍ରନ୍ଥର ରଚୟିତା ଧ୍ୟାନ ଦେଇଥାନ୍ତି। କ'ଣ ସମ୍ବନ୍ଧ ରହିବା କଥା? ସକାରାତ୍ମକ ସମ୍ବନ୍ଧ ନିଶ୍ଚିତ ଭାବରେ ରହିବା କଥା। ତେଣୁକରି ପ୍ରତ୍ୟେକ ଗ୍ରନ୍ଥର ଯେଉଁ ସମ୍ବନ୍ଧ ଥାଏ, ସେ ସମ୍ବନ୍ଧ ନିଶ୍ଚିତ ଭାବରେ କିଭଳି ଭାବରେ ସକାରାତ୍ମକ ଦିଗକୁ ନେଇଯିବ, ସେଇଟାକୁ ପ୍ରତ୍ୟେକ ରଚୟିତା ବା ସ୍ରଷ୍ଟା ଧ୍ୟାନ ଦେଇଥାନ୍ତି। ତାପରେ ଆସନ୍ତୁ ଚତୁର୍ଥରେ ପ୍ରୟୋଜନ। କ'ଣ ଆବଶ୍ୟକତା ରହିଛି ସେଇ ଗ୍ରନ୍ଥର? ଯେଉଁ ଗ୍ରନ୍ଥ ରଚନା ଚାଲିଛି ତାର ଆବଶ୍ୟକତା କ'ଣ, ସମାଜ ପାଇଁ କ'ଣ ସେ ଦେଉଛି, ତାର ସେଥିରେ କ'ଣ ନୀତିପୂର୍ଣ୍ଣ ବାକ୍ୟ ଅଛି, କ'ଣ ଉପଦେଶ ଅଛି ଆମମାନଙ୍କ ପାଇଁ, ମାନବ ସମାଜ ପାଇଁ, ଏହା ପଢ଼ିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏସବୁ ବିଷୟରେ କ'ଣ ଅଛି ସେଠାରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ପ୍ରୟୋଜନ କହିଥାଉ ବା ଇଣ୍ଡ୍ୟୁସମେଣ୍ଟ କହିଥାଉ। ତ ଏଇଭଳି ଭାବରେ ଅନୁବନ୍ଧ ଚତୁଷ୍ଟୟ ବିଷୟରେ ଆମେ କହି ଜାଣିଛୁ, ଯାହାକୁ ଆମେ ଇଂରାଜୀରେ କହିପାରିବା bond of connection or causes, bond of connection. ତ ପ୍ରଥମେ ଆସନ୍ତୁ ଆମେ ପ୍ରଥମ ଅନୁବନ୍ଧ ବିଷୟରେ ଆଲୋଚନା କରିବା, ଅଧିକାରୀ। ପ୍ରଥମ ଅନୁବନ୍ଧ ହେଉଛି ଅଧିକାରୀ, ଅଧିକାରୀ ବା କ୍ୱାଲିଫିକେସନ୍। ତ କ'ଣ କ୍ୱାଲିଫିକେସନ୍ ହେବା କଥା ବେଦାନ୍ତ ଦର୍ଶନକୁ ଜାଣିବା ପାଇଁ, ବେଦାନ୍ତ ଦର୍ଶନର ତତ୍ତ୍ୱକୁ ପଠନ ପାଇଁ, ବେଦାନ୍ତ ଦର୍ଶନର ତତ୍ତ୍ୱକୁ ଆମେ ଯଦି ଗ୍ରହଣ କରିବାକୁ ଚାହୁଁଛୁ, ତାହେଲେ କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଆମର ଆବଶ୍ୟକ? ଯେଭଳି ଭାବରେ ବନ୍ଧୁଗଣ ଆପଣମାନେ ଧ୍ୟାନ ଦେଇଥିବେ, ଯେଭଳି ଭାବରେ ଗୋଟିଏ ଟିଚର ପୋଷ୍ଟ ପାଇଁ କ'ଣ କ'ଣ ଯୋଗ୍ୟତା ରହିଥାଏ, ଯେଭଳି ଓ ଟି ଟି, ସି ଟେଟ୍, ବିଭିନ୍ନ ପ୍ରକାର ଟି ଏଟ୍, ପୁଣି ଯୋଗ୍ୟତା ଏକ୍ଜାମିନେସନ୍ ବା ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ପଡ଼ିଥାଏ, ତାପରେ ହେଇକରି ଆମେ ଯୋଗ୍ୟତା ଅର୍ଜନ କରିଥାଉ। ଠିକ୍ ସେଇଭଳି ଭାବରେ ଗୋଟିଏ ଦର୍ଶନକୁ ବା ବେଦାନ୍ତ ଦର୍ଶନକୁ ପଢ଼ି ଏହାକୁ ଗ୍ରହଣ କରିବା ବା ହୃଦୟଙ୍ଗମ କରିବା ପାଇଁ ଆମର ବହୁତ ଗୁଡ଼ିଏ କ'ଣ କିଛି ଯୋଗ୍ୟତା ଥିବା କଥା। ସେଇ ଯୋଗ୍ୟତା ଯଦି ରହିଲା, ତାହେଲେ ଆମେ ଏଇ ବେଦାନ୍ତ ଦର୍ଶନର, ଏଇ ବେଦାନ୍ତ ସାର ଅଧିକାରୀ ହେଇପାରିବା। ମୁଁ ଗତ କ୍ଲାସ୍ରେ ବି କହୁଥିଲି, ବାରମ୍ବାର ଏବେ ବି କହୁଛି ଯେ ବେଦାନ୍ତ ଦର୍ଶନ ଆଉ ବେଦାନ୍ତ ସାର, ଆମେ ଯେଉଁ ପଢ଼ୁଛୁ ବେଦାନ୍ତ ସାର, ଏଇ ଏଇ ଦୁଇଟି ଯାକ ଗ୍ରନ୍ଥର ବିଷୟ, ଅଧିକାରୀ, ପ୍ରୟୋଜନ ଏସବୁ ସମାନ। ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ, ଏଇ ଅନୁବନ୍ଧ ଚତୁଷ୍ଟୟ ପୁରାପୁରି ସମାନ। ତେଣୁକରି ଅନୁବନ୍ଧ ଚତୁଷ୍ଟୟ ଯଦି ଆମେ ବେଦାନ୍ତ ଦର୍ଶନର ଅନୁବନ୍ଧ ଚତୁଷ୍ଟୟକୁ କହିବା, ତାହେଲେ ଏହା ବେଦାନ୍ତ ସାରର ଅନୁବନ୍ଧ ଚତୁଷ୍ଟୟକୁ ମଧ୍ୟ ବୁଝାଇବ। ଯଦି ବେଦାନ୍ତ ସାରରେ ଅନୁବନ୍ଧ ଚତୁଷ୍ଟୟ ବିଷୟରେ ଦେଇଛି, ତାହେଲେ ଏହା ବେଦାନ୍ତ ଦର୍ଶନର ବି ମଧ୍ୟ ଅନୁବନ୍ଧ ଚତୁଷ୍ଟୟ। ଏଇଟାକୁ ମନେ ରଖିବାର ଉଚିତ। ତ ପ୍ରଥମେ ଆସନ୍ତୁ ଅଧିକାରୀ। ଅଧିକାରୀ ତୁ ବିଧିବତ୍ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତୋଧିଗତଃ ଅଖିଳ ବେଦାର୍ଥୋସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା କାମ୍ୟ ନିଷିଦ୍ଧ ବର୍ଜନ ପୁରସରಂ ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ ଉପାସନା ଅନୁଷ୍ଠାନେନ ନିର୍ଗତ ନିଖିଳ କଲ୍ମଷତୟା ନିତାନ୍ତ ନିର୍ମଳ ଶାନ୍ତଃ ସାଧନ ଚତୁଷ୍ଟୟ ସମ୍ପନ୍ନଃ ପ୍ରମାତା। ଏଇଟା ଅଧିକାରୀ, ଅଧିକାରୀର ଡେଫିନେସନ୍। ଏହାକୁ ଆମକୁ ମନେ ରଖିବାକୁ ପଡ଼ିଥାଏ। ଆଉ ଥରେ କହି, ଅଧିକାରୀ ତୁ ବିଧିବତ୍ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତୋଧିଗତା। ଅଧିକାରୀ ତୁ ବିଧିବତ୍, ବିଧିବତ୍ ମାନେ ବିଧିପୂର୍ବକ ବା ନିୟମ ପୂର୍ବକ, ଯେଉଁମାନେ ଯିଏ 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 ଯେକୌଣସି ବ୍ୟକ୍ତି ବିଧିବତ୍ ଅଧୀତ ବା ବିଧିପୂର୍ବକ ପାଠ କରି ଆସିଛି ବା ପାଠ କରି ସାରିଛି। କାହାକୁ ପାଠ କରି ସାରିଛି? ବେଦ ବେଦାଙ୍ଗ। ବେଦ ଚାରିଗୋଟି ବେଦ ଜାଣିଛୁ, ଋକ୍, ଯଜୁର୍, ସାମ, ଅଥର୍ବ, ଏଇ ଚାରିଗୋଟି ବେଦକୁ ପଠନ କରିସାରିଛି ବା ହୃଦୟଙ୍ଗମ ବି ମଧ୍ୟ କରିସାରିଛି। ତାପରେ ବେଦାଙ୍ଗ, ଛଅଗୋଟି ବେଦାଙ୍ଗ, ଶିକ୍ଷା, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ, ଏଇ ଯେଉଁ ଛଅଗୋଟି ବେଦାଙ୍ଗ ଅଛି, ୟାକୁ ବି ମଧ୍ୟ ଉତ୍ତମ ରୂପରେ ପଠନ କଲା ପରେ ହୃଦୟଙ୍ଗମ କରିସାରିଛି, ଅର୍ଥାତ୍ ଶ୍ରବଣ କରିକି ମନନ ବି ମଧ୍ୟ କରିସାରିଛି। ସେଇ ଗୁଣଯୁକ୍ତ ହେଇଥିବା ଆପାତତୋଧିଗତା ଅଖିଳ ବେଦାର୍ଥୋସ୍ମିନ୍, ଏଇ ସମସ୍ତ ବେଦାର୍ଥକୁ ପଠନ କରିକି ଯିଏ ବୁଝି ଯାଇଛି, ସେ ଜନ୍ମନି, ଏ ଜନ୍ମରେ ହେଉ କି ପୂର୍ବ ଜନ୍ମରେ ହେଉ, ଜନ୍ମନି ଜନ୍ମାନ୍ତରେ ବା, ଏ ଜନ୍ମରେ ସେ ସମସ୍ତ ବେଦ ବେଦାଙ୍ଗକୁ ପଠନ କରିକି ହୃଦୟଙ୍ଗମ କରିଥାଉ ଅଥବା ଜନ୍ମାନ୍ତରେ, ତ ୟାର ପୂର୍ବ ଜନ୍ମମାନଙ୍କରେ ବି ଯଦି ସେ ସମଗ୍ର ବେଦକୁ, ସମଗ୍ର ବୈଦିକ ବାଙ୍ମୟକୁ, ଅର୍ଥାତ୍ ଋଗ୍, ଯଜୁର୍, ସାମ, ଅଥର୍ବ ଆଦିକୁ ସମ୍ୟକ ରୂପରେ ପଠନ କରିକି ତାହାକୁ ଗ୍ରହଣ କରିଛି, ତାହାକୁ ହୃଦୟଙ୍ଗମ କରିପାରିଛି, ଅର୍ଥାତ୍ ବେଦାଙ୍ଗମାନଙ୍କୁ ମଧ୍ୟ ପଠନ କରିକି ଗ୍ରହଣ କରିକି ହୃଦୟଙ୍ଗମ କରିପାରିଛି, ସେ ଏ ଜନ୍ମରେ ହେଉ କି ପୂର୍ବ ଜନ୍ମରେ ହେଉ, ୟାର କୌଣସି ଆବଶ୍ୟକତା ନାହିଁ। ଏ ଜନ୍ମରେ ହେଇଥିଲେ ବି ଭଲ କଥା। ଯଦି ଏ ଜନ୍ମରେ ହେଇପାରି ନାହିଁ, ପୂର୍ବ ଜନ୍ମରେ ମଧ୍ୟ ସେ ଯଦି ନିୟମପୂର୍ବକ ପଠନ କରିଛି, ତାହେଲେ ସେଇ ବ୍ୟକ୍ତି ନିଶ୍ଚିତ ରୂପରେ ଏଇ ଅଧିକାରୀର କିଞ୍ଚିତ ମାତ୍ରାରେ କ'ଣ ଅଧିକାରୀ ହେଇପାରିବ, ଅଧିକାରୀର ଯୋଗ୍ୟତା ଅର୍ଜନ କରିପାରିବ। ଏହା ପୁଣି କ'ଣ? ଅଧିକାରୀ ତୁ ବିଧିବତ୍ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତୋଧିଗତା ଅଖିଳ ବେଦାର୍ଥୋସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା, ଏ ଜନ୍ମରେ ହେଉ କି ପର ଜନ୍ମରେ ଯେ ବେଦ ବେଦାଙ୍ଗ ଗୁଡ଼ିକ ନିୟମ ପୂର୍ବକ ପଠନ କରିକି ଗ୍ରହଣ କରିଦେଇ ସାରିଅଛି ଅଲରେଡ଼ି, ଯେ ବୁଝି ସାରିଅଛି ଅଲରେଡ଼ି ବେଦର ଜ୍ଞାନକୁ, ବେଦର ଯେଉଁ ସାରତତ୍ଵ ଅଛି ତାହାକୁ ଯେ ହୃଦୟଙ୍ଗମ କରିସାରିଛି, ଆଉ ଯାହା ଯେ କାର୍ଯ୍ୟକ୍ଷେତ୍ରରେ ଲଗାଉଅଛି, ସେଇଭଳିଆ ଲୋକମାନେ ପୁଣି କ'ଣ କରିବା କଥା? କାମ୍ୟ ନିଷିଦ୍ଧ ବର୍ଜନ ପୁରସରମ, କାମ୍ୟ କର୍ମକୁ ଆଉ ନିଷିଦ୍ଧ କର୍ମକୁ ବର୍ଜନ କରିଦେବା କଥା। ମୁଖ୍ୟତଃ ଏଠି ଦୁଇଟି କର୍ମ ବିଷୟରେ ବର୍ଜନ, ଏଇ ଯେଉଁ ବେଦାନ୍ତ ସାରରେ ଆମେ ଏଇ ଯେଉଁ ଅଧିକାରୀ ବିଷୟରେ କଥନ ହେଇଛି, ମୁଖ୍ୟତଃ ଦୁଇଟି କର୍ମର ବର୍ଜନ ପାଇଁ ଦେଇଛି ଓ ଚାରିଗୋଟି କର୍ମର ଅନୁଷ୍ଠାନ ପାଇଁ କହିଛି। ଅର୍ଥାତ୍ ଆମ ଦୁଇଟି କର୍ମକୁ ଯେ ବର୍ଜନ କରିପାରିବ ବା ବର୍ଜନ କରିଦେଇଥିବ, ଆଉ ଚାରିଗୋଟି କର୍ମକୁ ଯେ କାର୍ଯ୍ୟକାରୀ କରୁଥିବ ବା ଅନୁଷ୍ଠାନ କରୁଥିବ, ସେଇଭଳିଆ ବ୍ୟକ୍ତି ହିଁ ଅଧିକାରୀ ହେଇପାରିବେ। ତ ପ୍ରଥମ କଥା ହେଲା, କେଉଁ ଦୁଇଟି କର୍ମକୁ ବର୍ଜନ କରିବା କଥା? କେଉଁ ଦୁଇଟି କର୍ମକୁ ବର୍ଜନ କରିବା କଥା? ସେଇ ଦୁଇଟି କର୍ମ ହେଲା କାମ୍ୟ କର୍ମ ଓ ଦ୍ୱିତୀୟରେ ନିଷିଦ୍ଧ କର୍ମ। କାମ୍ୟ କର୍ମକୁ ବର୍ଜନ କରିବା କଥା ଆଉ ନିଷିଦ୍ଧ କର୍ମକୁ ବର୍ଜନ କରିବା କଥା। ଆଉ କେଉଁ ଚାରିଗୋଟି କର୍ମକୁ ଅନୁଷ୍ଠାନ କରିବା କଥା? ନିତ୍ୟ କର୍ମ 1, ନୈମିତ୍ତିକ କର୍ମ 2, ପ୍ରାୟଶ୍ଚିତ କର୍ମ 3, ଉପାସନା କର୍ମ 4। ଏଇ ଚାରିଗୋଟିକୁ ଅନୁଷ୍ଠାନ କରିବା କଥା ବା କାର୍ଯ୍ୟକାରୀ ଯିଏ ପ୍ରତିଦିନ କରୁଥିବ, ସମୟ ସମୟରେ କରୁଥିବ, ଆଉ କାମ୍ୟ କର୍ମକୁ ଓ ନିଷିଦ୍ଧ କର୍ମକୁ ଯିଏ ବର୍ଜନ କରୁଥିବ, ତାହେଲେ ସେ ଯାଇକି କ'ଣ କରିପାରିବ? ତାର ନିର୍ଗତ ନିଖିଳ କଲ୍ମଷତୟା ନିତାନ୍ତ ନିର୍ମଳ ଶାନ୍ତ ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା। ତାର ଏଇ ସବୁ ବେଦ ବେଦାଙ୍ଗକୁ ସମ୍ୟକ ରୂପରେ ପଠନ କରି ଯେ କାମ୍ୟ ଓ ନିଷିଦ୍ଧ କର୍ମକୁ ବର୍ଜନ କରିଦେଇଥିବ ଆଉ ନିତ୍ୟ ନୈମିତ୍ତିକ, ପ୍ରାୟଶ୍ଚିତ, ଉପାସନା କର୍ମକୁ ଅନୁଷ୍ଠାନ କରୁଥିବ, ତାହେଲେ ସେହିଭଳିଆ ବ୍ୟକ୍ତିର ପାପ କ'ଣ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତାର ଯେଉଁ ଅନ୍ତରର ପାପ ବା ଅନ୍ତଃକରଣର ପାପ ସମାପ୍ତ ହୋଇଯାଇଥାଏ ବା ଧୋଇ ହୋଇଯାଇଥାଏ। ଫଳତଃ ତାର ହୃଦୟ ବା ତାର ଅନ୍ତଃକରଣ, ମନ, ବୁଦ୍ଧି ପୁରା ନିର୍ମଳ ହେଲା ପରେ ସେ ସାଧନ ଚତୁଷ୍ଟୟ ସମ୍ପନ୍ନ ହେଇକିରି କ'ଣ ପ୍ରମାତା ବା ଅଧିକାରୀ ହେଇଯାଇଥାଏ। ତ ବର୍ତ୍ତମାନ କଥା ହେଲା, ଏଠାରେ ଅଛି ଆପଣମାନେ ଦେଖିପାରୁଥିବେ, ଅଧିକାରୀ ତୁ ବିଧିବତ ଅଧିତ ବେଦ ବେଦାଙ୍ଗତ୍ୱେନ ଆପାତତ୍ଵିଘତା ଅଖିଳ ବେଦାର୍ଥସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା, ଏଇ ଜନ୍ମରେ ହେଉ କି ପର ଜନ୍ମରେ ହେଉ, ପୂର୍ବ ଜନ୍ମମାନଙ୍କରେ ହେଉ, ଏଇ ଜନ୍ମରେ ଯେ ପଢ଼ିଥିବ ଭଲ କଥା ବେଦ ବେଦାଙ୍ଗକୁ, ଆଉ ଏଇ ଜନ୍ମରେ ଯଦି ବି ହେଲା ନାହିଁ, ତା ପୂର୍ବ ଜନ୍ମରେ ମଧ୍ୟ ଯେ ଅନୁଷ୍ଠାନ କରିଥିବ, ବେଦ ବେଦାଙ୍ଗକୁ ସମ୍ୟକ ରୂପରେ ପଢ଼ିକି ହୃଦୟଙ୍ଗମ କରିଥିବ, ସେଇଭଳିଆ ବ୍ୟକ୍ତି ବି ଅଧିକାରୀ ହେଇପାରିବେ। ତ ୟାର କଥା ହେଲା, ଜନ୍ମନି ତ ଅଛି, ତାହେଲେ ଜନ୍ମାନ୍ତରେ କାହିଁକି? ଏହାର ଉଦାହରଣ ଦେବାକୁ ଯଦି ୟାର ଉତ୍ତର ହେଲା, ଆମେ ଜାଣିଛୁ ମହାଭାରତରେ ବିଦୁର ମହାଜ୍ଞାନୀ ଥିଲେ, ମହାପଣ୍ଡିତ ଥିଲେ। ସେ କ'ଣ ମନ୍ତ୍ରୀ ଥିଲେ କାହାଙ୍କର? ଯୁଧିଷ୍ଠିରଙ୍କର ବା କୁରୁବଂଶର ମନ୍ତ୍ରୀ ଥିଲେ, କୁରୁ ରାଜ ପରିବାରର ମନ୍ତ୍ରୀ ଥିଲେ ମହା ବିଦୁର। ସେ ଶୂଦ୍ରଙ୍କର ଔରସରୁ ଜନ୍ମ ହୋଇଥିବା ଯୋଗୁଁ ବା ଶୂଦ୍ର ମାତାଙ୍କ ଠାରୁ ଜନ୍ମ ହୋଇଥିବା ଯୋଗୁଁ ତାହାଙ୍କର ସାଧାରଣତଃ ଅଧିକାର ନଥିଲା, ବେଦ ବେଦାଙ୍ଗକୁ ଅଧ୍ୟୟନ କରିବାର ଅଧିକାର ନଥିଲା। ଅଧିକାର ନଥାଇ ବି ସେ କାହିଁକି ଏତେ ବଡ଼ ଜ୍ଞାନୀ ମାନି ହେଇଗଲେ? ଏତେ ପଣ୍ଡିତ ବିଜ୍ଞ ବ୍ୟକ୍ତି କାହିଁକି ହେଇଗଲେ? ମହାଭାରତରେ ସମସ୍ତଙ୍କ ଠାରୁ ବିଜ୍ଞ ବ୍ୟକ୍ତି ବିଦୁର ଥିଲେ, ତ ସେ କାହିଁକି ହେଇପାରିଲେ? ଏବେ ପ୍ରଶ୍ନ ଉଠିଲା ଯେ ବିଦୁର ତ ସେଇ ସମୟରେ ସେ ସେଇ ଜନ୍ମରେ କ'ଣ କରିଥିଲେ? କୌଣସି ବେଦ ବେଦାଙ୍ଗକୁ ପଠନ କରିନଥିଲେ, ତାହେଲେ କିଭଳି ଭାବରେ ସେ ଯୋଗ୍ୟତା ଅର୍ଜନ କଲେ ଏଇସବୁ ଜ୍ଞାନ ପାଇଁ? ଏଇସବୁ ଜ୍ଞାନର ଅଧିକାରୀ କିଭଳି ହୋଇପାରିଲେ? ସେ ଯେହେତୁ ବେଦ ବେଦାଙ୍ଗ ପଠନ କରିନାହାନ୍ତି ଏଇ ଜନ୍ମରେ, ତାହେଲେ ସେ ହେବା କଥା ନୁହେଁ। ତ ୟାର ଉତ୍ତରରେ ଜନ୍ମାନ୍ତରେ, ଜନ୍ମାନ୍ତରେକୁ ଏଠାରେ ଦିଆଯାଇଅଛି। ଜନ୍ମାନ୍ତରର ଅର୍ଥ, ଏ ଜନ୍ମରେ ଯଦି ସେ କରିନଥିବ, ତାହେଲେ ପୂର୍ବ ଜନ୍ମମାନଙ୍କରେ ଯେ ସେ ଯଦି ଏଇଭଳିଆ ପଠନ କରିକିରି କିଛି କିଞ୍ଚିତ ପୁଣ୍ୟ ଅର୍ଜନ କରିଥିବ, ତାହେଲେ ଯାଇକିରି ତାର ହୃଦୟ ନିର୍ମଳ ହେଇକିରି ସେ ଏଇଭଳିଆ ଜ୍ଞାନ ବା ତତ୍ତ୍ୱଜ୍ଞାନକୁ ପାଇପାରିବ। ତ ବିଦୁର ନିଶ୍ଚିତ ଭାବରେ ପୂର୍ବଜନ୍ମରେ ସେଇଭଳିଆ ଅନୁଷ୍ଠାନ କରିଥିବେ, ତେଣୁକରି ଜନ୍ମାନ୍ତରେ, ଜନ୍ମାନ୍ତରରେ କରିଥିବେ। ପୂର୍ବଜନ୍ମମାନଙ୍କରେ ତାଙ୍କର ସେ ପୂର୍ବଜନ୍ମର ସଂସ୍କାର ଥିବ, ସେ ସଂସ୍କାର ଯୋଗୁଁ ସେ ବର୍ତ୍ତମାନ କ'ଣ ତତ୍ତ୍ୱଜ୍ଞାନୀ ହେଇପାରିଛନ୍ତି। ତ ଏଇ ଶଙ୍କାର ସମାଧାନ ଏଇଭଳିଆ, ଆପଣମାନେ ଚିନ୍ତା କରିବେ ନାହିଁ, ଏଇଟା ମୁଖ୍ୟ କାରଣ। ତେଣୁକରି ଏଠାରେ ଜନ୍ମନି ବି ଦେଇଛି ଆଉ ଜନ୍ମାନ୍ତରେ ବି ଦେଇଛି। ଯଦି କେବେ ପ୍ରଶ୍ନ ଉଠେ ଏଠାରେ ଜନ୍ମାନ୍ତରେ କାହିଁକି ଦିଆଯାଇଛି, ତାହେଲେ ଆପଣମାନେ ବିଦୁରର ଏକ୍ଜାମ୍ପଲ୍ ଦେଇକି ୟାକୁ ସଲ୍ଭ କରିପାରିବେ। ତ ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ବର୍ଜନ କର୍ମ କେଉଁଟା। ବର୍ଜନ କର୍ମ 2 ଗୋଟି ଆଉ ଅନୁଷ୍ଠାନ କର୍ମ 4 ଗୋଟି। ତ ବର୍ଜନ କେଉଁ କେଉଁ କର୍ମକୁ କରିବାର ଅଛି ବା ଆମକୁ କେଉଁ କେଉଁ କର୍ମ ତ୍ୟାଗ କରିବାର ଅଛି? କାମ୍ୟ କର୍ମକୁ ଆମକୁ ନିଶ୍ଚିତ ଭାବରେ ତ୍ୟାଗ କରିବାର ଅଛି। କାମ୍ୟ କର୍ମ ଯେଉଁଟା କାମନାରୁ ଜାତ ହେଇଥାଏ, ବାସନାରୁ ଜାତ ହେଇଥାଏ, ଯେଉଁ କର୍ମରେ କେବଳ କାମନା ବାସନା ହିଁ ଥାଏ, ଆମେ କେବଳ ଗୋଟେ ଜିନିଷ ପାଇବା ପାଇଁ, ନିଜର ଇପ୍ସିତ ବସ୍ତୁକୁ ପାଇବା ପାଇଁ କେବଳ କାମନା କରିଥାଉ। କାମନା ଯୋଗୁଁ ବାସନାର ଜାତ ହେଇଥାଏ ବା ବାସନା ହେବା ଯୋଗୁଁ ଆମର ଅନ୍ତଃକରଣ କ'ଣ ମଇଳାରେ ଭର୍ତ୍ତି ହେଇଯାଇଥାଏ, କଲମସରେ ଭର୍ତ୍ତି ହେଇଯାଇଥାଏ, ଅନ୍ତଃକରଣ ଅଶୁଦ୍ଧ ହୋଇଯାଇଥାଏ। ତେଣୁକରି ଏଇଭଳିଆ କାମ୍ୟ କର୍ମକୁ କ'ଣ କରିବାର ଅଛି? ବର୍ଜନ କରିବାର ଅଛି। ତ କଥା ହେଲା, କାମ୍ୟ କର୍ମ କ'ଣ? ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଗୋଟିଏ ଯଜ୍ଞ ଅନୁଷ୍ଠାନ କରୁ, ବର୍ତ୍ତମାନ ସମୟରେ କେତେଜଣ ଅଛନ୍ତି ବର୍ତ୍ତମାନ ବି ସୋମବାର ଦିନ ଯାଇକି ଭଗବାନ ଶିବଙ୍କୁ କ'ଣ ପାଣି ଢାଲିବେ ଆଉ ଗୁହାରି କରିବେ, ହେ ଭଗବାନ, ମୋତେ ଭଲ ଗୋଟିଏ ବରପାତ୍ର ମିଳୁ, ମୁଁ ପରୀକ୍ଷାରେ ଏକ୍ଜାମ୍ରେ ପାସ୍ ହେଇଯାଏ। ପ୍ରାୟତଃ ଆଜିକାଲି ବହୁ ଗୁଡ଼ିଏ ଏଇଭଳିଆ ଅଛି। କିଏ ଯାଇକି ଶ୍ରୀକୃଷ୍ଣଙ୍କୁ ନଡ଼ିଆ ପିଟିବ, ନଡ଼ିଆ ବାଡ଼େଇବ, ନଡ଼ିଆ ଭାଙ୍ଗିବ ଆଉ କହିବ, ହେ ଭଗବାନ, ମୋତେ ମୋର ଲଟେରୀ ଲାଗିଯାଉ, ମୋର ଚାକିରି ଲାଗିଯାଉ, ହେ ମା କାଳୀ, ହେ ମା ଦୁର୍ଗା, ମୁଁ ଯଦି ଏଇଭଳିଆ ହେବ ମୁଁ ଏଇଭଳିଆ ଯଜ୍ଞ କରିବି, ଏଇଭଳିଆ ରୁଦ୍ରାଭିଷେକ କରିବି, ଏଇଭଳିଆ ଯଜ୍ଞ କରିବି, ଏଇଭଳିଆ ମାନସିକ କରିଥାନ୍ତି। ତ ଏଇ ମାନସିକ ହେଉଛି କାମନା। କାମନାରେ ପିଲେ ଏସବୁ କାମନା। ଯଦି କାମନା ନାହିଁ, ତାହେଲେ ଆମେ ଭଗବାନଙ୍କ ପାଖକୁ ଯାଉନାହିଁ। ତ ଏଇ କାମ୍ୟ କର୍ମ ୟାକୁ ହିଁ କୁହାଯାଏ। ଯଦି ଆପଣମାନେ କାମ୍ୟ କର୍ମ ଯଦି ଆମେମାନେ କରୁଛୁ, ଆପଣମାନେ ତ ନୁହେଁ, ଆମେମାନେ, ତାହେଲେ କାମ୍ୟ କର୍ମ କରିବା ଦ୍ୱାରା ଆମେ ଅଧିକାରୀ ହେଇପାରିବା ନାହିଁ। ଯଦି ଆମେ କାମ୍ୟ କର୍ମ ନ କରିବା, କାମ୍ୟ କର୍ମକୁ ତ୍ୟାଗ କରିବା, କିଛି କାମନା ନ ରଖି କାର୍ଯ୍ୟ କରିବା, ତାହେଲେ ହେଇକିରି କାମ୍ୟ କର୍ମ ହେବ। ଯଦି ଆମେ ଉଦାହରଣ ସ୍ୱରୂପ ବୈଦିକ ଉଦାହରଣ ଦେଖିବା, ଯଜେତ ସ୍ୱର୍ଗ କାମ ଯତିଷ୍ଠ ଜ୍ୟୋତିଷ୍ଠମା ଆଦି ଯଜ୍ଞ ସ୍ୱର୍ଗ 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 ଇଚ୍ଛା ପାଇଁ କରାଯାଇଥାଏ, ତାହେଲେ ଜ୍ୟୋତିଷ୍ଠମ ଯଜ୍ଞଟା କାମ୍ୟ କର୍ମ ନିଶ୍ଚିତ ଭାବରେ ହେଲା। ତ ସେଇଥିପାଇଁ ନିଷିଦ୍ଧ କର୍ମ, ପୁଣି ନିଷିଦ୍ଧ କର୍ମକୁ ମଧ୍ୟ ଯେଉଁ କର୍ମ କରିବାର କଥା ନୁହେଁ, ବ୍ରାହ୍ମଣ ହନନ ଆଦି ଏସବୁ କାର୍ଯ୍ୟ ନିଷିଦ୍ଧ କର୍ମ। ଆମେ ବ୍ରାହ୍ମଣକୁ ମାରିବା, ସାଧାରଣ ଲୋକଙ୍କୁ ବି ମାରିବା, ତାପରେ ଆମେ କିଭଳି ଅଧିକାରୀ ହେଇପାରିବା? ଆମେ ଯଦି ମର୍ଡରର ହୋଇଯିବା, ତାହେଲେ ଆମକୁ ତ ପାପ ହିଁ କାଟିବ। ତାହେଲେ ଆମର ଅନ୍ତଃକରଣରେ କ'ଣ କଲୁଷିତ ହୋଇଯିବ। ଅନ୍ତଃକରଣ କଲୁଷିତ ହେଲା ପରେ ଆମର ଆଉ କ'ଣ ଶୁଦ୍ଧତାର ଜ୍ଞାନ ହେବ ନାହିଁ। ଫଳତଃ ଆମେ ଅଧିକାରୀ ହେଇପାରିବା। ନିଷିଦ୍ଧ କର୍ମ ଏସବୁ ବିଭିନ୍ନ ଗୁଡ଼ିଏ ଯେଉଁ ହତ୍ୟାକାଣ୍ଡ ଗୁଡ଼ାକ ଘଟୁଛି, ବ୍ରାହ୍ମଣ ହନନ, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଏ ସମସ୍ତ କ'ଣ ନିଷିଦ୍ଧ କର୍ମ। ୟାକୁ ବି ଆମେ ବର୍ଜନ କରିବା ଉଚିତ। तर्हि बंधुगण, ବର୍ତ୍ତମାନ ଆମେ ଦେଖିବା କାମ୍ୟକର୍ମ କ'ଣ। ଇଲାବୋରେଟଲି ଆମେ ଦେଖିବା। କାମ୍ୟାନି ସ୍ୱର୍ଗାଦିଷ୍ଟ ସାଧନାନି ଜ୍ୟୋତିଷ୍ଠମାଦିନି। କାମ୍ୟକର୍ମ ତାହାକୁ କହିବା, ମୁଁ ଟିକେ ଆଗରୁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଶିବ ମନ୍ଦିରକୁ ଯାଇକି ଆମେ ଯେଉଁ ନଡ଼ିଆ ଭାଙ୍ଗୁ, ବେଲପତ୍ର ଚଢ଼ାଉ, ଫୁଲ ଚଢ଼ାଉ, ପାଣି ଢାଲିଥାଉ ଶିବଲିଙ୍ଗରେ, ଆଉ ଆମେ ମାନସିକ କରିଥାଉ ଯେ ହେ ଭଗବାନ, ମୋତେ ଉତ୍ତମ ଗୋଟିଏ ବରପାତ୍ର ଦିଅନ୍ତୁ, ଯାହାର ବ୍ୟାଙ୍କ ବାଲାନ୍ସ ଥିବ, ଯାହାର ବହୁତ ବଡ଼ ବଡ଼ ଗାଡ଼ି ଥିବ, ଯିଏ ଯାହାର ମାନେ ମୁଁ ସେଠାକୁ ଯାଇକି ରାଣୀ ହେଇକି ରହିବି। ପୁଣି ଆମର ପୁଅମାନେ ବି ସେଇଭଳିଆ କରିଥାନ୍ତି। ସେମାନେ ବି ମଧ୍ୟ ଯାଇକିରି ଏଇଭଳିଆ କାମ, ମୁଁ ମୋର ଚାକିରି ଲାଗିଯାଉ, ମୁଁ ଭଲ ଝିଅଟେ ପାଏ, ଏଇଭଳିଆ କରିଥାନ୍ତି। ଏସବୁ କାମ୍ୟକର୍ମ। ତ ଜ୍ୟୋତିଷ୍ଠମ ଯଜ୍ଞ ପାଇଁ ଯେଭଳି ଭାବରେ ଆମେ ଯଜ୍ଞ କରିଥାଉ, ଜ୍ୟୋତିଷ୍ଠମ ଯଜ୍ଞ ମାଧ୍ୟମରେ ଯେତେବେଳେ ଯେଭଳି ସ୍ୱର୍ଗ ଆଦି ଇଷ୍ଟ ସାଧନ ପାଇଁ ଜ୍ୟୋତିଷ୍ଠମ ଯଜ୍ଞ ହେଇଥାଏ, ଏଇ ଇଷ୍ଟ ସାଧନ ହିଁ କାମନାର କାମନାକୁ ଡାକି ଆଣିଥାଏ। ଫଳତଃ ଏହାକୁ କାମ୍ୟକର୍ମ କୁହାଯାଇଥାଏ। ଏହାକୁ ନିଷିଦ୍ଧ କରିବାର ଆବଶ୍ୟକ। ଆଉ ଦ୍ୱିତୀୟ କର୍ମ ହେଲା ନିଷିଦ୍ଧାନି ନରକାଦି ଅନିଷ୍ଟ ସାଧନାନି ବ୍ରହ୍ମଣ ହନନାଦିନି। ଅନିଷ୍ଟ କର୍ମ କ'ଣ ପିଲାମାନେ? ଅସର୍ଗ ଆଦି ଅରୁଚିକର ଫଳ କାର୍ଯ୍ୟ। ଉଦାହରଣ ସ୍ୱରୂପ ଗୋହତ୍ୟା, ବ୍ରହ୍ମହତ୍ୟା ଇତ୍ୟାଦି ସବୁ କରିବା ଦ୍ୱାରା ନର୍କ ଭୋଗ କରିବାକୁ ପଡ଼ିଥାଏ। ଆମେ ଯଦି ଗୋହତ୍ୟା କରୁଛେ, ଆମେ ଯଦି ବ୍ରହ୍ମହତ୍ୟା କରୁଛେ, ଆମେ ଯଦି ନିରୀହ ଲୋକଙ୍କର ହତ୍ୟା କରୁଛେ, ଆମେ ଯଦି ନିରୀହ ଲୋକଙ୍କର ତଣ୍ଟିକୁ ଚିପି ଆମ ନିଜ ପାଇଁ ଅର୍ଥ ଯୋଗାଡ଼ କରୁଛେ, ନିଜର ହିଁ ଦେଖୁଛେ, ଜୀବେ ଦୟା ଭାବ ନାହିଁ, ତାହେଲେ ଏସବୁ କର୍ମ ଯଦି କରିବା, ଏଗୁଡ଼ାକ କର୍ମ ନୁହେଁ, ଏଗୁଡ଼ାକ ନିଷିଦ୍ଧ କର୍ମ। ତେଣୁକରି ଏଇ କାମ୍ୟକର୍ମ, ଏ କାମ୍ୟକର୍ମ ବା ଏଇ ନିଷିଦ୍ଧ କର୍ମ ମାଧ୍ୟମରେ କେବଳ ଆମକୁ ନରକର ପ୍ରାପ୍ତି ହିଁ ହେଇଥାଏ, ପାପହର ପ୍ରାପ୍ତି ହେଇଥାଏ। ତେଣୁକରି ଏ ଦୁଇ ଗୋଟି କର୍ମକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରିବା ଉଚିତ, ଯଦି ଅଧିକାରୀ ହେବା ପାଇଁ ଚାହୁଁଛେ। ତେଣୁକରି କାମ୍ୟକର୍ମ ଓ ନିଷିଦ୍ଧ କର୍ମକୁ ଯଦି ଆମେ କରିବା, ବର୍ଜନ କରିବା, ତାହେଲେ ଆମର ଅନ୍ତଃକରଣ ସଦା ସର୍ବଦା ପୁଣ୍ୟରେ ଭର୍ତ୍ତି ହେଇଯିବ। ଆଉ କ'ଣ ହେବ? ନିତାନ୍ତ ନିର୍ମଳ ହେଇଯିବ। ନିତାନ୍ତ ନିର୍ମଳ ହେବା ଯୋଗୁଁ ବେଦାନ୍ତ ଜ୍ଞାନର ଅଧିକାରୀ ଆମେ ହେଇପାରିବା। ବୁଝିଲେ ତ? କାମ୍ୟକର୍ମ, ନିଷିଦ୍ଧ କର୍ମକୁ ବର୍ଜନ କର। ଆଉ ଚାରିଗୋଟି କର୍ମ ଅଛି, ଯେଉଁଟା ମୁଁ ଏବେ କହିବି। ସେଇ କର୍ମକୁ ଆମେ କ'ଣ କରିବା? ପାଳନ କରିବା ବା ଅନୁଷ୍ଠାନ କରିବା। ଯଦି ପ୍ରତିଦିନ ଅନୁଷ୍ଠାନ କରିବା, ତାହେଲେ ଆମ କ'ଣ ହେବ? ନିଶ୍ଚିତ ଭାବରେ ଆମର ବି ମଧ୍ୟ ଆମେ ଅଧିକାରୀ ହେଇପାରିବା। ତ ସେଇ ଯେଉଁ ଚାରିଗୋଟି କର୍ମ କ'ଣ କ'ଣ? ନିତ୍ୟ କର୍ମ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, ପ୍ରାୟଶ୍ଚିତ କର୍ମ ଆଉ ଉପାସନା କର୍ମ। ନିତ୍ୟ କର୍ମ କ'ଣ? ନିତ୍ୟ କର୍ମ ଯେଉଁଟା ଆମେ ଦୈନନ୍ଦିନ ବା ଡେଲି ଲାଇଫରେ କରିଥାଉ, ଡେଲି ରୁଟିନରେ କରିଥାଉ, ଯାହାର ଦେଇଛି ଆମେ ନିତ୍ୟାନ୍ୟକରଣେ ପ୍ରତ୍ୟବାୟ ସାଧନାନି ସନ୍ଧ୍ୟା ବନ୍ଦନାଦିନି। ନିତ୍ୟାନ୍ୟକରଣେ ପ୍ରତ୍ୟବାୟ ସାଧନାନି ସନ୍ଧ୍ୟା ବନ୍ଦନାଦିନି। ଯଦି ନିତ୍ୟକର୍ମ କରିଲେ ଭଲ କଥା, ବହୁତ ଭଲ। ଯଦି ନିତ୍ୟକର୍ମ କରିବା ଦ୍ୱାରା ଆମର କିଛି ଲାଭ ହୋଇନଥାଏ, ନିତ୍ୟକର୍ମ କରିବା ଦ୍ୱାରା ଆମର ଲାଭ ହୋଇନଥାଏ, କିନ୍ତୁ ଯଦି ନିତ୍ୟକର୍ମ ନ କରିବା, ତାହେଲେ ଆମର କ୍ଷତି ହିଁ ହେବ। ବୁଝିଲେ? ତେଣୁକରି ନିତ୍ୟକର୍ମ କରିବାର ଆବଶ୍ୟକ। ଯଦି ଆମର କ୍ଷତି ହେଉଛି, ଲାଭ ଯଦି ବି ନ ହେଉଛି, ତାହେଲେ କ୍ଷତି ତ ହେବ ନା। ତେଣୁକରି ନିତ୍ୟକର୍ମ କରିବା ଉଚିତ। ଯଦି ନିତ୍ୟକର୍ମ କରିବା, ତାହେଲେ ଆମେ କ୍ଷତିରୁ ବଞ୍ଚିପାରିବା ବା ଆମର କ୍ଷତି ହେବ ନାହିଁ। ତ ତେଣୁକରି କୁହାଯାଇଛି ନିତ୍ୟାନ୍ୟକରଣ ପ୍ରତ୍ୟବାୟ ସାଧନାନି ସନ୍ଧ୍ୟା ବନ୍ଦନାଦିନି। ସନ୍ଧ୍ୟା ବନ୍ଦନା ଯେଉଁ ତିନି ଗୋଟି ସନ୍ଧ୍ୟାର ବର୍ଣ୍ଣନା ଦିଆଯାଇଛି, ସକାଳେ ଆଉ ମଧ୍ୟାହ୍ନରେ ଆଉ ସନ୍ଧ୍ୟାରେ ଆମେ ଯୋଗ କରିବା କଥା, ସନ୍ଧ୍ୟାର ବର୍ଣ୍ଣନା କରିବା କଥା, ପ୍ରାଣାୟାମ କରିବା କଥା, ଯାହାଦ୍ୱାରା ଆମର ହୃଦୟ କ'ଣ ରହିବ? ପବିତ୍ର ରହିବ। ଆମର ଯେଉଁ ଶରୀର ବି ମଧ୍ୟ ଶୁଦ୍ଧି ରହିବ। ଶରୀରରେ କ'ଣ ସମସ୍ତ ପ୍ରକାର ଶରୀରରେ ଯେଉଁ କଲମସ ଥାଏ, ଏହାଦ୍ୱାରା ନିତ୍ୟକର୍ମ ଦ୍ୱାରା କ'ଣ ଅପସରି ଯାଇଥାନ୍ତି, କଥନ ଅଛି। ତ ତେଣୁକରି ସନ୍ଧ୍ୟା ବନ୍ଦନା ଆଦି ଯେଉଁ ନିତ୍ୟକର୍ମକୁ ଆମେ କରିବା ଉଚିତ। ନ କଲେ ଏହାର କ୍ଷତି ହେବ। ଲାଭ ତ ହେଇନଥାଏ କଲେ, ଯଦି ନ କରିବା ତାହେଲେ କ୍ଷତି ହେବ। ତ ତେଣୁକରି ଆମକୁ ନିତ୍ୟକର୍ମ କରିବା ଉଚିତ ଆମର। ତାପରେ ଆସନ୍ତୁ ଦେଖିବା, ଏଇସବୁ ନିତ୍ୟକର୍ମରେ କ'ଣ କ'ଣ ଆସିଥାଏ। ପଞ୍ଚମହାଯଜ୍ଞ ଯଥା ଦେବଯଜ୍ଞ, ପିତୃଯଜ୍ଞ, ଋଷି ଯଜ୍ଞ, ବ୍ରହ୍ମଯଜ୍ଞ, ତଥା ସନ୍ଧ୍ୟା ବନ୍ଦନାଦି କାର୍ଯ୍ୟ, ଯେମିତି ପ୍ରତିଦିନ ସ୍ନାନ, ମାର୍ଜନା, ଦନ୍ତ ଧାବନ କରିବା ଦ୍ୱାରା କୌଣସି ପ୍ରକାର କ'ଣ ଲାଭ ହୁଏ ନାହିଁ, କିନ୍ତୁ ନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଯଦି ଆମେ ଯଦି ଝାଡ଼ୁ ନ କରିବା, ତାହେଲେ କ'ଣ ହେବ? ଅଳିଆ ଆବର୍ଜନା ଦ୍ୱାରା ଆମର କ'ଣ ପରିବେଶ ନଷ୍ଟ ହେବ, ଯାହାଫଳରେ ବହୁତ ଗୁଡ଼ିଏ ରୋଗ ହେବ, ରୋଗର କାରଣ ସେଗୁଡ଼ାକ ହେବ। ଯଦି ଆମେ ଦାନ୍ତ ନ ଘଷିବା, ତାହେଲେ ଦାନ୍ତରେ ଆମ ପୋକ ହେଇଯିବେ, ପୋକ ହେଲା ପରେ ଆମର ଦାନ୍ତ ନିଶ୍ଚିତ ଭାବରେ ଖରାପ ହେଇଯିବ। ତ ଏଇସବୁ କାରଣ ଯୋଗୁଁ ନିତ୍ୟକର୍ମ କରିବା ଉଚିତ। ଯଦି ଆମେ ଦାନ୍ତ ଘଷିବା, ତାହେଲେ ଆମର ଲାଭ ହେବ ନାହିଁ, କିନ୍ତୁ କ୍ଷତି ନିଶ୍ଚିତ ଭାବରେ ହେବ ନା। ଆମେ ଦାନ୍ତ ଘଷିବା ଦ୍ୱାରା ଆମକୁ ସ୍ୱର୍ଗ ପ୍ରାପ୍ତିର ହେବ ନାହିଁ, ଆମ ଦାନ୍ତ ଘଷିବା ଦ୍ୱାରା ଆମକୁ କ'ଣ ଆମେ ଇନ୍ଦ୍ର କି ଚନ୍ଦ୍ର ହେଇପାରିବା ନାହିଁ, କିନ୍ତୁ ଯଦି ନ କରିବା, ତାହେଲେ ଆମ ପାଇଁ ନିଶ୍ଚିତ ଭାବରେ କ'ଣ ହେବ? ନିଶ୍ଚିତ ଭାବରେ କ୍ଷତିକାରକ ହେବ। ତେଣୁକରି ଏଇ ନିତ୍ୟକର୍ମ କରିବା କଥା। ତାପରେ ନୈମିତ୍ତିକ କର୍ମ ବି କରିବା କଥା। ନୈମିତ୍ତିକ କର୍ମ କ'ଣ? ନୈମିତ୍ତିକାନି ପୁତ୍ର ଜନ୍ମାଦ୍ୟ ଅନୁବନ୍ଧିନି ଜ୍ୟୋତିଷ୍ଟ୍ୟାଦୀନି ଜାତିଷ୍ଟ୍ୟାଦୀନି। ନୈମିତ୍ତିକ କର୍ମ ଅର୍ଥାତ୍ ପ୍ରାୟତଃ ଯେଉଁଟା ବର୍ଷର କେଉଁ କେଉଁ ସମୟରେ, ମୁଖ୍ୟତଃ କୌଣସି ନିର୍ଦ୍ଦିଷ୍ଟ ଦିନରେ କରାଯାଇଥାଏ, ନିର୍ଦ୍ଦିଷ୍ଟ ଦିବସରେ କରାଯାଇଥାଏ, ଫିକ୍ସ କରିକି କରାଯାଇଥାଏ, ତାକୁ ନୈମିତ୍ତିକ କର୍ମ କୁହାଯାଇଥାଏ। ଯଥା ଜାତେଷ୍ଟା ପୁତ୍ର ଜନ୍ମାଦ୍ୟ ଅନୁବନ୍ଧିନୀ ଜାତେଷ୍ଟ୍ୟାଦିନି। ପୁତ୍ର ଜନ୍ମ ହେଲା ପରେ ଜାତେଷ୍ଟି କର୍ମ କରିବା ଉଚିତ। ଯଦି ପୁତ୍ରଟିଏ ଜନ୍ମ ହେଲା, ପୁଂସବନ, ତାର ଗର୍ଭାଧାନ ପୂର୍ବ ପରେ, ହଁ, ପୁଂସବନ, ତାର ସୀମନ୍ତୋନ୍ମୟନ, ତାର ନାମକରଣ ଇତ୍ୟାଦି ଯେଭଳି କରିବା କଥା। ଯଦି କେହି ଆମର ଘର, ଆମର ଗୃହର ଜଣେ କ'ଣ କରୁଛନ୍ତି, ସ୍ୱର୍ଗବାସୀ ହେଉଛନ୍ତି, ତାହେଲେ ଆମେ ସେଠି ଏକାଦଶାହ ଶ୍ରାଦ୍ଧ, ତାଙ୍କର ଶ୍ରାଦ୍ଧ କରିବା ଉଚିତ। ଏସବୁ ନୈମିତ୍ତିକ କର୍ମ। ତ ଯଦି ଆମେ ନୈମିତ୍ତିକ ଜାତିଷ୍ଟି କର୍ମ, ଶ୍ରାଦ୍ଧ କର୍ମ, ଏସବୁ କ'ଣ ନୈମିତ୍ତିକ କର୍ମ କୁହାଯାଏ। ଯଦି ନୈମିତ୍ତିକ କର୍ମ ନ କରିବା, ତାହେଲେ ଆମର ଶରୀର କ'ଣ ହେବ? ଅଶୁଦ୍ଧ ହୋଇଯିବ। ଯଦି ଆମେ ଶୁଦ୍ଧିକି, ଯଦି ଜଣେ ଆମର ଗୃହର କେହି ଜଣେ, ଆମର କେହି ଆତ୍ମୀୟ ପରିଜନ କ'ଣ କରିଛନ୍ତି, ସ୍ୱର୍ଗ ଇହଲୋକ ତ୍ୟାଗ କରିଛନ୍ତି, ତାହେଲେ ଯଦି ଆମେ ତାଙ୍କର ଶୁଦ୍ଧିକ୍ରିୟା କରିବା ନାହିଁ, ତାହେଲେ ଆମେ ସବୁଦିନ ପାଇଁ ଅଶୁଦ୍ଧି ରହିଯିବା। ଏଇଟା ତ ସମସ୍ତେ ଜାଣନ୍ତି। ତେଣୁକରି ଏଇଭଳିଆ ଯଦି ପୁତ୍ରଟିଏ ଜନ୍ମ ହେଲା, ତାର ଆମେ ଏକୋଇଶିଆ ଆମେ କରିଥାଉ, ତାର କ'ଣ ନାମକରଣ କରିଥାଉ। ଯଦି ନ କରିବା ବି ମଧ୍ୟ ଆମେ ଅଶୁଦ୍ଧି ହେଇଯିବା। ତ ଏଇସବୁ କାରଣ, ଏଇସବୁ ଜିନିଷକୁ ନୈମିତ୍ତିକ କୁହାଯାଏ। ଯେଉଁଟା ନିମିତ୍ତ, କୌଣସି ଗୋଟେ ନିମିତ୍ତ ପାଇଁ ହେଇଥାଏ, କୌଣସି ଗୋଟେ କାରଣ ପାଇଁ ହେଇଥାଏ, ତ ଏଗୁଡ଼ିକୁ ନୈମିତ୍ତିକ କର୍ମ, ୟାକୁ ବି କରିବା ଉଚିତ। ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ କର୍ମ କ'ଣ? ପ୍ରାୟଶ୍ଚିତ ବିଷୟରେ ଅଛି, ପ୍ରାୟଶ୍ଚିତ୍ତାନି ପାପକ୍ଷୟ ସାଧନାନି ଚାନ୍ଦ୍ରାୟଣାଦିନି। ଚାନ୍ଦ୍ରାୟଣ ଆଦି ଯେଉଁ ବ୍ରତ ପାପକ୍ଷୟ ପାଇଁ କରାଯାଇଥାଏ। ଯଦି ଆମେ ପାପ କଲା, ତାହେଲେ ପ୍ରାୟଶ୍ଚିତ କରିବା ଉଚିତ। ଆମର ଯାଜ୍ଞବଲ୍କ୍ୟ ଶ୍ରୁତି, ଆମର ମନୁଶ୍ରୁତି ଆଦିରେ, ଯାଜ୍ଞବଲ୍କ୍ୟ ଶ୍ରୁତିରେ ପ୍ରାୟଶ୍ଚିତ ଅଧ୍ୟାୟ ଯେଉଁ ଅଛି, ପ୍ରାୟଶ୍ଚିତ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ କେଉଁ ପାପ କଲେ କେଉଁ କେଉଁ ପ୍ରାୟଶ୍ଚିତ କରିବାର ଉଚିତ। ତେଣୁକରି ଆମେ ଯଦି ପ୍ରାୟଶ୍ଚିତ ନ କରିବା, ଯଦି ଆମେ ଗୋହତ୍ୟା କରିଛୁ, ତାହେଲେ ତାର ପ୍ରାୟଶ୍ଚିତ କରିବାର ଅଛି। ଯଦି ବ୍ରହ୍ମ ହତ୍ୟା କରିଛୁ, ତାର ମଧ୍ୟ ପ୍ରାୟଶ୍ଚିତ କରିବା ଅଛି। ଯଦି ଛୋଟ ବଡ଼ କୌଣସି ବି ଅପରାଧ କରିଛୁ, ତାର ପ୍ରାୟଶ୍ଚିତ କରିବାର ଆବଶ୍ୟକ। ଯଦି ପ୍ରାୟଶ୍ଚିତ ନ କଲା, ପାପ ହିଁ ଆମ ହୃଦୟରେ କେବେ କଲମସ ଛାଡ଼ିବ ନାହିଁ। ତେଣୁକରି ତାକୁ ଚାନ୍ଦ୍ରାୟଣ ବ୍ରତ ମାଧ୍ୟମରେ ଯେଭଳି ପ୍ରାୟଶ୍ଚିତ କରାଯାଇଥାଏ, ଆମର ବେଦରେ ବର୍ଣ୍ଣିତ ଚାନ୍ଦ୍ରାୟଣ ଆଦି ବ୍ରତ, ଏଇଭଳିଆ ଆମେ ବିଭିନ୍ନ ଗୁଡ଼ିଏ କର୍ମ ପାଇଁ, ବିଭିନ୍ନ ଗୁଡ଼ିଏ ପାପ ପାଇଁ ବିଭିନ୍ନ ଗୁଡ଼ିଏ ପ୍ରାୟଶ୍ଚିତ କରିଥାଉ। ଯେଉଁ ଯେଉଁ ପାପ ପାଇଁ ସେଇ ସେଇ ପ୍ରାୟଶ୍ଚିତର ବିଧାନ ଅଛି, ଯାଜ୍ଞବଲ୍କ୍ୟ ଶ୍ରୁତି ଆଦି ଗ୍ରନ୍ଥମାନଙ୍କରେ ଅଛି, ୟାକୁ କରିବାର ଉଚିତ। ତେଣୁକରି କୁହାଯାଇଥାଏ, ପ୍ରାୟଃ ପାପಂ ବିଜାନିୟାଚତ୍ତಂ ତସୈବ ଶୋଧନମ୍। ଅର୍ଥାତ୍ ପାପର କ'ଣ କରିବା, ପ୍ରକ୍ଷାଳନ ପାଇଁ ଅନୁଷ୍ଠିତ ହେଉଥିବା ଚାନ୍ଦ୍ରାୟଣ ବ୍ରତ ଆଦିକୁ ପ୍ରାୟଶ୍ଚିତ କୁହାଯାଏ। ପ୍ରାୟଃ ପାପ ବିଜାନିୟାଚତ୍ତମ୍ ତସୈବ ଶୋଧନମ୍। ପାପର ଶୋଧନ ପାଇଁ ପ୍ରାୟଶ୍ଚିତ କର୍ମ କରିବା ଉଚିତ। ତାପରେ ପୁଣି ଆସନ୍ତୁ ଉପାସନା କର୍ମ କ'ଣ? ଚତୁର୍ଥ କର୍ମ ଯେଉଁଟା, ଚତୁର୍ଥ ଅନୁଷ୍ଠାନ କର୍ମ ବା କରଣୀୟ କର୍ମ ହେଉଛି ଉପାସନା କର୍ମ। ସର୍ବ ଇଦଂ ବ୍ରହ୍ମ, ସର୍ବ ଖଲୁ ଇଦଂ ବ୍ରହ୍ମ, ଏହି ଶାସ୍ତ୍ରୀୟ ପ୍ରବଚନ ଦ୍ୱାରା ଯେତେବେଳେ ଜିଜ୍ଞାସୁ ନିଶ୍ଚିତ ହୋଇଯାଏ ଯେ ଏହି ଚରାଚର ଜଗତ ବ୍ରହ୍ମ ରୂପ, ସେତେବେଳେ ଏହି ବିଦ୍ୟାରେ ବା ଶାସ୍ତ୍ରୀୟ ଜ୍ଞାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜର ମନୋବୃତ୍ତି ସ୍ଥିର କରିବାକୁ ଯେଉଁ କର୍ମ କରାଯାଏ, ତାହାକୁ ଉପାସନା କୁହାଯାଏ। ଉପାସନା ଆମେ ନ କଲେ ହେବ ନାହିଁ। ଯଦି ଆମେ ବିଭିନ୍ନ ଗୁଡ଼ିଏ ଉପାସନା କରୁଛୁ, ଦେବାଦେବୀ ଉପାସନା କରୁଛୁ, ଆମେ ମନ୍ଦିର ଯାଉଛୁ, ମସଜିଦ୍ ଯାଉଛୁ, ଚର୍ଚ୍ଚକୁ ଯାଉଛୁ, ସେଠାରେ ଉପାସନା କରୁଛୁ, କିନ୍ତୁ ବାସ୍ତବିକ ଉପାସନା ପରବ୍ରହ୍ମଙ୍କ ଠାରେ ଯେଉଁ ଉପାସନା କରାଯାଏ, ସେଟା ହେଉଛି ବାସ୍ତବିକ ଉପାସନା। ଯଦି ଆମେ କୌଣସି ଗୋଟେ ବିଷୟରେ ଧ୍ୟାନ କେନ୍ଦ୍ରିତ କରିବା ବା ଯଦି ଶାସ୍ତ୍ରୀୟ ଜ୍ଞାନ ବା ଦୀର୍ଘ ବିଷୟରେ କୌଣସି ଶାସ୍ତ୍ରୀୟ ଜ୍ଞାନ ବା କୌଣସି ଶାସ୍ତ୍ରୀୟ ବିଦ୍ୟାରେ ପାରଙ୍ଗମ ହେବାକୁ ଚାହିଁବା, ସେଥିରେ ମନୋନିବେଶ କରିବା ପାଇଁ ଚାହିଁବା ବା ଉତ୍ତମ ରୂପରେ ତା'ର ଅନୁକରଣ କରିବା ପାଇଁ ଚାହିଁବା, ତାହେଲେ ଏହା ଏକାଗ୍ର ଚିତ୍ତ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଏ ଏକାଗ୍ର ଚିତ୍ତ କେବଳ ସମ୍ଭବ ହୋଇଥାଏ ଉପାସନା କର୍ମ ମାଧ୍ୟମରେ। ତେଣୁକରି ଆମେ ଉପାସନା କରିଥାଉ, ଯଥା ସାଣ୍ଡିଲ୍ୟ ବିଦ୍ୟାଦିନି, ସାଣ୍ଡିଲ୍ୟ ବିଦ୍ୟା ଆଦି ଉପାସନା କର୍ମ, ସର୍ବଖଲୁ ଇଦଂ ବ୍ରହ୍ମ, ଏସବୁ ଉପାସନା କର୍ମ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ଛାନ୍ଦୋଗ୍ୟ ଉପନିଷଦରେ ବି ବର୍ଣ୍ଣନା ଅଛି। କ'ଣ ବର୍ଣ୍ଣନା କରାଯାଇଅଛି? ସର୍ବଖଲ୍ୱିଦଂ ବ୍ରହ୍ମ ନ ବିଚିକିତ୍ସା ଇତି ହ ସ୍ମାହ ସାଣ୍ଡିଲ୍ୟଃ ମନୋମୟୋ ଅୟಂ ପୁରୁଷୋ ଭାରୂପଃ। ଏହାଦ୍ୱାରା ସଗୁଣ ବ୍ରହ୍ମ ବିଷୟକ ମାନସିକ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ। ତେଣୁକରି ଉପାସନା କର୍ମ, ଯଦି ଆମେ ଉପାସନା ବି ନ କରିବା ତାହେଲେ ଆମର ହୃଦୟ ପବିତ୍ର ହେବ ନାହିଁ। ତେଣୁକରି ଏଇ ଉପାସନା କର୍ମକୁ ବି କରିବାର ଉଚିତ। ତ ଯଦି ଏଇସବୁ 4 ଗୋଟି କର୍ମକୁ ଆମେ, 2 ଗୋଟି କର୍ମକୁ ପ୍ରଥମେ ଆମେ ବେଦ ବେଦାଙ୍ଗକୁ ଏଇ ଜନ୍ମରେ ନ ପଢ଼ିକିରି, ଏଇ ଜନ୍ମରେ ମଧ୍ୟ ଆମେ ବେଦ ବେଦାଙ୍ଗକୁ ଉତ୍ତମ ରୂପରେ ପଢ଼ିନାହୁଁ, ଏଇ ଜନ୍ମରେ ବି ଯଦି ପଢ଼ିଥିବା ଠିକ୍ କଥା। ଯଦି ଏ ଜନ୍ମରେ ବି ଯଦି ହେଲା ନାହିଁ, ଯଦି ପୂର୍ବ ଜନ୍ମରେ ବି ମଧ୍ୟ ଯଦି ଆମେ ବେଦ ବେଦାଙ୍ଗକୁ ସମ୍ୟକ ରୂପରେ ପଠନ କରିଥିବା, ତାହେଲେ ଯଦି ଆମେ ପୁଣି କ'ଣ କାମ୍ୟ କର୍ମକୁ ଓ ନିଷିଦ୍ଧ କର୍ମକୁ, ଏଇ 2 ଗୋଟି କର୍ମକୁ ବର୍ଜନ କରୁଥିବା ଆଉ 4 ଗୋଟି କର୍ମ ଯଥା ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ ଉପାସନା କର୍ମର ଅନୁଷ୍ଠାନ କରୁଥିବା, ତାହେଲେ ଯାଇକରି ଆମର କ'ଣ ହେବ? ଶରୀର କ'ଣ ହେବ? ଏଠି ତ ଆମର ଦେଇଦେଇଛି, ଶରୀରରେ ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ ଉପାସନା ଅନୁଷ୍ଠାନ ନିର୍ଗତ ନିଖିଳ କଲ୍ମଷତୟା, ନିର୍ଗତ ନିଖିଳ, ନିର୍ଗତ ନିଖିଳ କଲ୍ମଷତୟା, ସମଗ୍ର କଲ୍ମଷ ବା ସମଗ୍ର ଆମର ଯେଉଁ ହୃଦୟରେ ଅଛି ରାଗ, ଦ୍ୱେଷ, ଅହଙ୍କାର ଆଦି କଲ୍ମଷ ବା ପାପ ଗୁଡ଼ିକ, ନିର୍ଗତ ନିଖିଳ ବା ମଇଳା ଗୁଡ଼ିକ ନିର୍ଗତ ନିର୍ଗତ ହେଇଯାଇଥାଏ। ସମସ୍ତ ନିଖିଳ ମାନେ ସମସ୍ତ କଲ୍ମଷ ବା ପାପ ଗୁଡ଼ିକ, ରାଗ, ଦ୍ୱେଷ, ଅହଙ୍କାର ଆଦି କ'ଣ ହେଇଥାଏ? ନିର୍ଗତ ହେଇଯାଇଥାଏ, ବାହାରି ଯାଇଥାଏ। ଆଉ କୌଣସି ରାଗ, ଦ୍ୱେଷ, ଅହଙ୍କାର ରହିନଥାଏ। ତାପରେ କ'ଣ ହେଇଥାଏ? ଏହା ହେଲା ପରେ ନିତାନ୍ତ ନିର୍ମଳ ସ୍ୱାନ୍ତ, ନିତାନ୍ତ, ତାପରେ ନିତାନ୍ତ ଭାବରେ ନିର୍ମଳ ହେଇଯାଇଥାଏ କ'ଣ? ଆମର ଅନ୍ତଃକରଣ। ସ୍ୱାନ୍ତ, ସ୍ୱ ଅନ୍ତ, ଅନ୍ତଃକରଣ, ଆମର ମନ, ବୁଦ୍ଧି ସବୁ ଅନ୍ତଃକରଣ ନିର୍ମଳ ହୋଇଯାଇଥାଏ। ସମସ୍ତ ପାପ ଗୁଡ଼ିକ ପ୍ରକ୍ଷାଳନ ହେଲା ପରେ ହେଇଯାଇଥାଏ କ'ଣ? ଯେଭଳି ଭାବରେ ଦର୍ପଣରେ ବହୁତ ଦିନରୁ ସଞ୍ଚୟ ହୋଇ ରହିଥିବା ମଇଳାମାନେ ଲାଗି ଲାଗି ଦର୍ପଣ କାଚରେ କ'ଣ କରିଥାନ୍ତି? କ'ଣ କରିଦେଇଥାନ୍ତି? ଦର୍ପଣକୁ ମଲିନ କରିଦେଇଥାନ୍ତି। ଫଳତଃ ଦର୍ପଣ ଦ୍ୱାରା ଆମେ କୌଣସି ଜିନିଷକୁ ଦେଖିବାକୁ ଅସମର୍ଥ ହେଇଥାଉ। କିନ୍ତୁ ଯେତେବେଳେ ଆମେ ଏହାକୁ ପୋଛି ଦେଇଥାଉ, ପୋଛି ଦେଇଥାଉ, ତାପରେ ପରେ ଆମେ ସେଇ ଦର୍ପଣର ମାଧ୍ୟମରେ ବହୁତ ଗୁଡ଼ିଏ ଜିନିଷ ଦେଖିପାରିଥାଉ, ନିଜର ପ୍ରତିବିମ୍ବକୁ ସମ୍ୟକ ରୂପରେ ଦେଖିପାରିଥାଉ। ତେଣୁକରି ଏଇଟା ଦର୍ପଣ ଭଳିଆ କଥା। ଯଦି ଆମେ ବେଦ ବେଦାଙ୍ଗକୁ, ଏଇସବୁ 2ଟି କର୍ମକୁ ବର୍ଜନ କରିବା ଆଉ 4 ଗୋଟି କର୍ମର ଅନୁଷ୍ଠାନ କରିବା, ତାହେଲେ ଦର୍ପଣ ଯେଭଳି ଭାବରେ ଚକ୍ ଚକ୍ କରିଥାଏ ପରବର୍ତ୍ତୀ ପର୍ଯ୍ୟାୟରେ କଲ୍ମଷ ଗୁଡ଼ିକ ଅପସରି ଗଲା ପରେ, ଠିକ୍ ଆମର ହୃଦୟ ସେଇଭଳିଆ ଚକ୍ ଚକ୍ କରିବ। ସେଇ ହୃଦୟ ପୁରା ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ। ଫଳତଃ ଆମେ କ'ଣ ହେଇପାରିବା? ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା, ସାଧନ ଚତୁଷ୍ଟୟ ସମ୍ପନ୍ନ ପ୍ରମାତା ହୋଇପାରିବା। ତ ବର୍ତ୍ତମାନ ପାଇଁ ଏତିକି କହୁଛି। ନେକ୍ସଟ କ୍ଲାସ୍ରେ ଏଇଟା ଅଧିକାରୀ, ଅଧିକାରୀର ଆଉ ଟିକେ ବାକି ରହିଗଲା, ସାଧନ ଚତୁଷ୍ଟୟ। ସାଧନ ଚତୁଷ୍ଟୟ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବରେ ଆଲୋଚନା କରିବା। ତାପରେ ସେ ସାଧନ ଚତୁଷ୍ଟୟ ଯୁକ୍ତ ବ୍ୟକ୍ତି ଯିଏ ହେଇପାରିବ, ସେ ହେଉଛି ପ୍ରମାତା ବୋଲି ଜାଣିପାରିବା। ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଏଇ ବିଷୟରେ, ସାଧନ ଚତୁଷ୍ଟୟ ବିଷୟରେ ଆଲୋଚନା କରିବା। ତାପରେ ବିଷୟ, ସମ୍ବନ୍ଧ, ପ୍ରୟୋଜନ ଆଉ ଯେଉଁ 3 ଗୋଟି ଅନୁବନ୍ଧ ରହିଲେ, ତାହା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଧନ୍ୟବାଦ।